ଆଜି ଆମେ ପ୍ରସ୍ତୁତ କରିବା କ୍ରିସ୍ପି ଆଲୁ ଟିକ୍କି। ଏଇଟା ବହୁତ ଭଲ ଲାଗିଥାଏ। ସନ୍ଧ୍ୟାବେଳେ ଟିଫିନ୍, ଛୁଆଙ୍କ ପାଇଁ ଟିଫିନ୍ରେ ବି ଦେଇପାରିବେ। ବାହାରେ କ୍ରିସ୍ପି ଆଉ ଭିତରେ ସଫ୍ଟ ଥାଏ, ବହୁତ ଭଲ ଲାଗିଥାଏ ଖାଇବା ପାଇଁ। ତେବେ ଚାଲନ୍ତୁ ଜାଣିବା ତା'ର ରେସିପି। ଜୟ ଜଗନ୍ନାଥ, କିଚେନ୍ କାନ୍ତିରେ ଆପଣମାନଙ୍କୁ ସ୍ୱାଗତ। ଏଇ ରେସିପି ପାଇଁ ସାମଗ୍ରୀ ହେଲା ବ୍ରେଡ଼୍, ଆଳୁ, କର୍ଣ୍ଣଫ୍ଲୋର୍ ଆଉ କିଛି ମସଲା। ପ୍ରଥମେ ଥଣ୍ଡା ପାଣିରେ ବ୍ରେଡ଼୍କୁ ଜଷ୍ଟ ଏମିତି ହାଲକା ବୁଡ଼େଇ ଦେବା। ବୁଡ଼େଇ ଦେଇକି ତାକୁ ସାଙ୍ଗେ ସାଙ୍ଗେ କାଢ଼ିଦେବା। କାଢ଼ି ଦେଇକି ହାତରେ ଭଲ ଭାବରେ ପ୍ରେସ୍ କରିକି ପାଣି ଗୁଡ଼ାକ ବାହାର କରିଦେବା। ବାହାର କରିଦେଇକି ଗୋଟେ ଥାଳିରେ ତାକୁ ରଖି ଛୋଟ ଛୋଟ ପିସ୍ରେ ଆମେ ତାକୁ କଟ୍ କରିଦେବା। କାହିଁକିନା କାଟିଦେଲେ କ'ଣ ହୁଏ କି ଚକଟିଲା ବେଳେ ଭଲ ଭାବରେ ମିଶିଯାଏ। ତାପରେ ମୁଁ ଯେଉଁ ଆଳୁ ଗୁଡ଼ାକ ନେଇଥିଲି, ତା'ର ଚୋପା ଛଡ଼େଇ ତାକୁ ମୁଁ ଚକଟି ଦେଇଛି, ତାକୁ ମିଶାଇ ଦେବା। ତାର ଭୃଷଙ୍ଗ ପତ୍ର, ମସଲା ପାଉଡ଼ର 1 ଚାମଚ, ସ୍ୱାଦ ଅନୁସାରେ ଲୁଣ, ଚାଟ୍ ମସଲା, ଗୋଲମରିଚ ଗୁଣ୍ଡ ଆଉ ଟିକେ କାଶ୍ମୀର ଲାଲ ମିର୍ଚ ଆଉ ଜୁଆଣି ପକାଇ ତାକୁ ଭଲ ଭାବରେ ଚକଟି ଦେବା। ଆଉ କିଛି କର୍ଣ୍ଣଫ୍ଲୋର୍ ଦେବା। କର୍ଣ୍ଣଫ୍ଲୋର୍ ଦେଲେ କ'ଣ ହୁଏ କି ସେଟା ଟିକେ ଭଲ ବାଇଣ୍ଡ ହୁଏ। ବେଶୀ କର୍ଣ୍ଣଫ୍ଲୋର୍ ଦେବେନି, କାରଣ ବେଶୀ କର୍ଣ୍ଣଫ୍ଲୋର୍ ଦେଲେ ଟାଣ ହେଇଯିବ, ଭଲ ଲାଗିବନି ଖାଇବା ପାଇଁ। ଏଇଭଳି ଭାବରେ ରହିବ। ତାପରେ ହାତରେ ଟିକେ ତେଲ ଲଗାଇଦେବା। ତାପରେ ନିଜର ମନପସନ୍ଦ ଅନୁସାରେ ଆମେ ତାକୁ ଗଢ଼ିବା। ତ୍ରିକୋଣ ମଧ୍ୟ କରିପାରିବେ, ଗୋଲ ବି କରିପାରିବେ, ଚାରିକୋଣିଆ ବି କରିପାରିବେ। ମୁଁ ତାକୁ ଟିକେ ଏଭଳି ଭାବରେ କରିଦେଇକି ଟିକେ ପ୍ରେସ୍ କରିଦେଉଛି କଣ୍ଟା ଚାମଚ, ଟିକେ ଭଲ ଦେଖାଯିବ। ଏଇଭଳି ଭାବରେ ମୁଁ ସବୁଯାକ ଗଢ଼ି ଦେଇଛି। କଡ଼େଇରେ ତେଲ ନେଇଯିବା। ତେଲକୁ ଭଲ ଭାବରେ ଗରମ ହେଇଗଲା ପରେ ଲୋ ଫ୍ଲେମ୍ କରିଦେଇକି ଗୋଟେ ଗୋଟେ ଟିକି ସବୁ ଦେଇଦେବା। ତାପରେ ମିଡ଼ିୟମ୍ ଫ୍ଲେମ୍ରେ ରଖିବା। 4ରୁ 5 ମିନିଟ୍ ହେଲେ ଆମର ଫ୍ରାଏ ହେଇଯିବ। ମିଡ଼ିୟମ୍ ଫ୍ଲେମ୍ରେ ହିଁ ଫ୍ରାଏ କରିବେ, ହେଲେ ଠିକ୍ ଭାବରେ ସେଇଟା ହେବ। ଦେଖନ୍ତୁ, କେତେ ସୁନ୍ଦର ଫୁଲି ଯାଇଛି ଆଉ କ୍ରିସ୍ପି ବି ହେଇଯାଇଛି, କଲର୍ ବି ଚେଞ୍ଜ ହେଇଯାଇଛି। ତ ଭଲ ଭାବରେ ଓଲଟ ପାଲଟ କରି ଭଲ ଭାବରେ ଫ୍ରାଏ ହେଲା ପରେ ଆମେ ତାକୁ ଗୋଟେ ପାତ୍ରରେ କାଢ଼ିଦେବା। ଆମର ପ୍ରସ୍ତୁତ ହେଇଗଲା କ୍ରିସ୍ପି ଆଲୁ ଟିକ୍କି। ଏଇଟା ବହୁତ କମ୍ ସାମଗ୍ରୀ ଆଉ ବହୁତ କମ୍ ସମୟ ଭିତରେ ହେଇପାରେ। ହଠାତ୍ ଯଦି ଘରକୁ କିଏ ଗେଷ୍ଟ ବି ଆସିଗଲେ, ଆମେ ସାଙ୍ଗେ ସାଙ୍ଗେ କରିକି ଏଇଟାକୁ ଦେଇପାରିବା। ପିଲାଙ୍କର ବି ଏସବୁ ବହୁତ ପସନ୍ଦ, ବହୁତ ଭଲ ବି ଲାଗେ। ଆପଣମାନେ ତିଆରି କରନ୍ତୁ, ଖାଆନ୍ତୁ ଏବଂ ଆପଣଙ୍କର ଅନୁଭବ ନିଶ୍ଚିତ ଭାବରେ ଜଣାନ୍ତୁ।